capisco che era gnaccio di voi. Gnaccio di voi, gnaccio di voi. Che l'amor capisco che era stato sporcato mio maniglio. Maniglio, maniglio. Che l'amor capisco che era stato sporcato mio maniglio. ନା ଆଜି ଆମର ସି ପି ଆଇ ତରଫରୁ ଗୋଟେ ତାଙ୍କର ଡେମନଷ୍ଟ୍ରେସନ ଆମର କଲେକ୍ଟରେଟ୍ ସାମ୍ନାରେ କରୁଥିଲେ, ବଲାଙ୍ଗୀର କଲେକ୍ଟରେଟ୍ ସାମ୍ନାରେ କରୁଥିଲେ। ତ ସେଥିରେ ଆଜି ଯେଉଁ ଆମର ବଲାଙ୍ଗୀରରେ ଯେଉଁ ପ୍ରକାର ଏବେ ଗ୍ରୀଷ୍ମ ପ୍ରବାହ ଚାଲିଛି, ସେଥିରେ ପାଣିଟା ନିହାତି ଦରକାର। ତ ମାନବିକତା ଦୃଷ୍ଟିରୁ ଦେଖିଲେ ସେଥିରେ ବହୁତ ଗୁଡ଼ାଏ ଏଜେଡ୍ ଲୋକ ଅଛନ୍ତି, ମା ଅଛନ୍ତି, ଛୁଆ ଅଛନ୍ତି, ପୁରୁଷ ଲୋକ ଅଛନ୍ତି। ତ ସେ ଆମର ମାନବିକତା ଦୃଷ୍ଟିରୁ ଆମେ ପାଣି ଆଉ ବିସ୍କେଟ୍ ତାଙ୍କୁ ଦେଇଥିଲୁ। ଆଉ ଏବେ ମୁଁ ଯେଉଁ ହିସାବରେ ଖରା ହେଉଛି, ଏବେ ଛିଡ଼ା ହେବାଟା ମୁସ୍କିଲ ହେଉଛି, 11:10 ପରେ ବାହାରିବାଟା। ତ ଯେତିକି ଲୋକ ଅଛନ୍ତି ତାଙ୍କ ଗ୍ରିଭାନ୍ସ ଅଛି, ସକାଳୁ ଆସି ଗ୍ରିଭାନ୍ସ ଦିଅନ୍ତୁ ସିଙ୍ଗିଲ ଆସିକି। କିନ୍ତୁ ଏମିତି ଗ୍ରୁପ୍ରେ ଆସିକି କଲେ ଏବେ ମାନେ ଖରା ଦୃଷ୍ଟିରୁ ମାନେ ଆମ ଠିକ୍ ହେଉନାହିଁ। ତ ମୁଁ ସମସ୍ତଙ୍କୁ ଅପିଲ୍ କରିବି, ଅନୁରୋଧ କରିବି ଯେ ଏଇ ଯେଉଁ ଖରା ଏବେ ଚାଲିଛି ଗ୍ରୀଷ୍ମ ପ୍ରବାହଟା, ସେଇଥିରେ ଏ ଡେମନଷ୍ଟ୍ରେସନ ଏଗୁଡ଼ାକ ନ କରନ୍ତୁ, ନକଲେ ଭଲ ହେବ। ସରକାର ତୁମେ ମାନି ନିଅ, ଆମର କବି ରାଜ୍ୟ କବି ସରକାର ତୁମେ ମାନି ନିଅ, ଆମର କବି କବି ନ୍ୟାଚ କବି ସରକାର ତୁମେ ମାନି ନିଅ, ହଁ ମାନିବ ଆଗାମୀ ଦିନେ ରାସ୍ତାଘାଟ। ମୋର ନାଁ ହେଉଛି ଗୋପାଳ ଭୋଇ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବଲାଙ୍ଗୀର ଜିଲ୍ଲା ସହ ସମ୍ପାଦକ। ବର୍ତ୍ତମାନ ମୁଁ ମୋର ମୁରିବାହାଲ ବ୍ଲକ ଆଜି ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି। ଯେଉଁମାନେ ଦୀର୍ଘ ଦିନ ଧରି 1970 ଦେଶ ସ୍ୱାଧୀନ ହେଲାଣି, ଅନେକ ଦିନ ଠାରୁ ବର୍ତ୍ତମାନ ସରକାରୀ ଜମି ପତ୍ରା ଜଙ୍ଗଲ, ଗୌଚର ଜାଗା, ତାପରେ ରିଜର୍ଭ ଜଙ୍ଗଲ ମଧ୍ୟ ସେମାନେ ରହିଛନ୍ତି, ଏପର୍ଯ୍ୟନ୍ତ ସେମାନେ ପଟା ପାର୍ଚା ପାଇନାହାନ୍ତି। ତେଣୁକରି ଆମେ ଏଇଟା ଥାଇ ପଟା ଦିଆଯାଉ ବୋଲିକରି ଆମେ ବର୍ତ୍ତମାନ ଆଜିର ଦାବିପତ୍ର ଆମର ଦାବିପତ୍ର ହେଉଛି ବର୍ତ୍ତମାନ ଦାବିପତ୍ର ହେଉଛି 12। ଆମର ସଂଗଠନ ବର୍ତ୍ତମାନ ଆମର ପାର୍ଟି ତରଫରୁ ଆମର ସଂଗଠନ ତରଫରୁ ପ୍ରତ୍ୟେକ ଆମର 14 ବ୍ଲକ ଅଛି ବଲାଙ୍ଗୀର ଜିଲ୍ଲା, 14 ତହସିଲ ଅଛି, 14 ତହସିଲ ଆଉ 3 ସବ୍ଡିଭିଜନ 3 ସବ୍ କଲେକ୍ଟର ଅଛନ୍। ସମସ୍ତଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ରାସ୍ତା ରୋକ କରିବୁ।